ସାଆନ୍ତାଣୀଙ୍କର ଟାଣୁଆ ହୁକୁମ ଜାରି। ରାତି ତ ରାତି, ଦିନବେଳେ ବି ବାବୁ ଘରୁ ଗୋଡ଼ କାଢ଼ି କାହିଁ ଯାଇପାରିବେ ନାହିଁ। କିଆଁ ଯିବ? କ'ଣ ଲୋଡ଼ା? ଯାହା କରିବାକୁ ହେବ ଘରେ ବସି କର। ଲେଖ, ପଢ଼, ଖବରଦାର ବାହାରକୁ ବାହାରିବ ନାହିଁ। ବାବୁଙ୍କ ନିହାତି କୁହାବୋଲା ଆକୁଳ ବିକଳରେ ହୁକୁମ ହୋଇଛି। ସକାଳେ ଘଣ୍ଟା ଲାଗି ଦାଣ୍ଡ ଦୁଆର ପାଖ ସଡ଼କରେ ବୁଲି ପାରିବେ, ତା ବି ବହୁତ ଦୂରକୁ ଯାଇପାରିବେ ନାହିଁ। କବାଟ ଫାଙ୍କ ବାଟେ ଅନାଇଲେ ଯେମନ୍ତ ଦିଶୁଥିବ। ସକାଳ 7ଟା ଅନ୍ଦାଜ ବେଳ ହେବ। ବାବୁ ଚନ୍ଦ୍ରମଣି ପଟ୍ଟନାୟକ ଦାଣ୍ଡ ଦୁଆର ଆଗ ସଡ଼କରେ ବୁଲୁଛନ୍ତି। ହଠାତ୍ ଅନାଇ ଦେଇ ଦେଖିଲେ 4-50 କଦମ ଦୂରରେ ଗୋଟାଏ ଲୋକ ଛିଡ଼ା ହୋଇ ତାଙ୍କୁ ଏକ ଧ୍ୟାନରେ ଅନାଇଛି। ବାବୁଙ୍କ ନଜର ତା ଉପରେ ଯେମିତି ପଡ଼ିଛି। ସେ ହାତ ଠାରି ଡାକିଲା। ବାବୁ ଭଲ କରି ଅନାଇ ଦେଖିଲେ, ଓହୋ, ଏ ତ ସେହି ଭଦରଖିଆ ଟୋକାରେ। ମନ ମଧ୍ୟରେ ଭାରି ଖୁସିଟାଏ ହେଲେ। ପାଖକୁ ଆସିବା ଲାଗି ହାତ ଠାରିଦେଲେ। ଆପେ ବି ଆପଣା ଦୁଆରକୁ ଅନାଇ ଅନାଇ ଅଳ୍ପ ଅଳ୍ପ ଆଗେଇ ଯାଉଥାନ୍ତି। ଯେମିତି ସେ ଟୋକାର ପାଖ ହେଲେ ଦୁଆର ଆଡ଼କୁ ମୁହଁ କରି ପଛକୁ ଡେବିରେ ହାତଟା ବଢ଼େଇ ଦେଲେ। ଟୋକାଟା ବାବୁଙ୍କ ହାତରେ ଚିଠି ଖଣ୍ଡେ ଜାକି ଦେଇ ଝଟ୍ ଲେଉଟି ପଡ଼ି ଚାଲିଗଲା। ବାବୁ ଚିଠି ଖଣ୍ଡ ମୁଠେଇ ଧରିଥାନ୍ତି, କେତେବେଳେ ପଢ଼ିଲେ ନାହିଁ। ଦୁଆର ପାଖିଆ ଆସି ଭଲ କରି କବାଟ ଫାଙ୍କକୁ ଅନାଇଲେ। ଚିଠି ଖଣ୍ଡ ପଢ଼ି ଟିକି ଟିକି କରି ଛିଣ୍ଡେଇ ପକେଇ ପବନରେ ଉଡ଼ାଇ ଦେଲେ। ଘର ଭିତରକୁ ଆସି ଖୁବ୍ ସ୍ନେହରେ, ଖୁବ୍ କଅଳରେ ଡାକିଲେ, ଆଗୋ ଆଗୋ, ଶୁଣୁଛ ନା? ଟିକିଏ ଶୁଣିଗଲ। ଘର ଭିତରୁ ଗୋଟାଏ ଭାରି ଚଢ଼ା ଗଳା ଶୁଭିଲା, ଓହୋ, ଆଜି ଯେ ଭାରି ପ୍ରେମ ଡାକ। କଥା କ'ଣ? ମୋର ତ ଭାରି କପାଳ ଦେଖୁଛି। କ'ଣ କହୁଛ କହ? ବାବୁ କହିଲେ, ଶୁଣିଛ, ଆଜିକି 4 ଦିନ ହେଲା ରୋଜ ରାତିରେ ମୋ ମୁଣ୍ଡ ବୁଲାଏ, ପେଟ ବି ଟାଣେ, ଦେହ ବଡ଼ ଝିମ୍ ଝିମ୍ କରେ, ବଡ଼ କଷ୍ଟ ହୁଏ, ଭାରି କଷ୍ଟ। ସାଆନ୍ତାଣୀ କହିଲେ, ହେଇ ହେଲା, ଆହୁରି ଗୋଟାଏ କ'ଣ ପ୍ରେମ ବାହାରିଲାଣି? ସେ ଯେ ଗଞ୍ଜେଇ, ମଦ, ନିଆଁ ପାଉଁଶ ନିଶାଗୁଡ଼ା ଖାଇଥିଲ, ତାହାରି ଫିସାଦ। ନିଶାଗୁଡ଼ାକର କ'ଣ ଉଣାଗୁଣ? ପୃଥ୍ୱୀଯାକ ବେମାରୀ ଦେହରେ। ଏଣେ 3 ଜାଗା ଚାକିରି ହେଲେ ଗଲା। ଲୋକେ କେତେ ଛି ଛାକର କରୁଛନ୍ତି, କେତେ ଟଙ୍କା ବରବାଦ କରିଦେଲ। ଗଲା ଯାଉ ଚାକିରି, ଯାଉ ଟଙ୍କା, ଯାହା ହେବାର ତ ହୋଇଗଲା। ଏଣିକି ଦିହଟା ଭଲ ସୁଧୁରି ଯାଉ। 4 ମାସ କାଳ ଜଗି ଟିକେ ଭଲ କରିଥିଲେ। ନିଶାଗୁଡ଼ାକ ଛାଡ଼ିବାରୁ ଟିକେ ଭଲ ଥିଲ, ପୁଣି ତାହାରି କ'ଣ ପୁରୁଣା ଫିସାଦଟାଏ ବାହାରିଲାଣି। ଚନ୍ଦ୍ରମଣି ବାବୁ କହିଲେ, ନାହିଁ ଗୋ ନାହିଁ, ସେ କଥା ନୁହେଁ ଯେ ଆଜି ସକାଳେ ମାଧବାଚାର୍ଯ୍ୟ ଖଡ଼ିରତ୍ନଙ୍କ ସଙ୍ଗରେ ଭେଟ ହୋଇଥିଲା। ସେ ମୋ କୋଷ୍ଠୀ ଗଣି କହିଲେ, ମୋର କକଡ଼ା ରାଶିକୁ ବିଛା ରାଶି ଶନିସପ୍ତା ହୋଇଛି। ଏଇଟା ତାହାରି ଫିସାଦ। କିଛି ପୁଣ୍ୟ କାର୍ଯ୍ୟ କରିଦେଲେ ସବୁ ଦୋଷ କଟିଯିବ। ସାଆନ୍ତାଣୀ, କ'ଣ ପୁଣ୍ୟ କାର୍ଯ୍ୟ କରିବାକୁ ଖଡ଼ିରତ୍ନେ କହିଗଲେ? ଚନ୍ଦ୍ରମଣି ବାବୁ, ମୁଁ 3 ଦିନ ଲାଗି ଯାଇ ଭୁବନେଶ୍ୱର, ଖଣ୍ଡଗିରି, ଉଦୟଗିରିରେ ଯେତେ ମହାଦେବ ଅଛନ୍ତି ସମସ୍ତଙ୍କୁ ଦର୍ଶନ କରିବି। କିଛି ଟଙ୍କା ଘେନି ଯାଇଥିବି। ବ୍ରାହ୍ମଣମାନଙ୍କୁ ଦେଲେ ସେମାନେ 100 ମାଠିଆ, ନା 1000 କୁମ୍ଭ, ନାହିଁ 100 କୁମ୍ଭ ପୂଜା କରିବେ। ସବୁ ଦୋଷ, ସବୁ ଗ୍ରହ ଅବଳ ଏକାବେଳକେ କଟିଯିବ। ଦେହ ଖୁବ୍ ଆଚ୍ଛା ହୋଇଯିବ। ଆଉ ନିଶା ଫିସା ଖାଇବାକୁ ମନ ବଳିବ ନାହିଁ। ସାଆନ୍ତାଣୀଙ୍କ ମନକୁ ଟିକେ କେମିତିକା ଧୋକା ଛୁଇଁଲା। କହିଲେ, ଖଡ଼ିରତ୍ନେ ଆସିଥିଲେ କାହିଁ? ମୁଁ ଶୁଣି ନାହିଁ। ବାବୁ କହିଲେ, ନାହିଁ, ସେ ଆସିନାହାନ୍ତି, ତାଙ୍କ ପୁଅ ଆସିଥିଲା। ସାଆନ୍ତାଣୀ, ତାଙ୍କର ପୁଣି ପୁଅଟାଏ କାହୁଁ ଅଇଲା? ବାବୁ, ଓ ନାହିଁ, ତାଙ୍କର ଚାକର ହାତରେ କହି ପଠାଇଥିଲେ। ସାଆନ୍ତାଣୀ ବାବୁଙ୍କ ମୁହଁକୁ ଭଲ କରି ଅନାଇଲେ। ମନରେ କଲେ ଏ ସବୁ ମିଛ କଥା। କି ଦିନ ଲାଗିଯାଇ କେଉଁଠି ମତୁଆଲାମାନଙ୍କ ସଙ୍ଗରେ ପଡ଼ି ମଦ ଖାଇବେ, ନୋହିଲେ ତେଲଙ୍ଗା ବଜାର କାହା ଓଳିରେ ପଡ଼ିବେ। କେତେ ମୁସ୍କିଲରେ ଟିକେ ଭଲ ବାଟକୁ ଆଣିଛି, ନଜରରୁ ଉହାଡ଼ ହେଲେ କ'ଣ ବୋଲି କ'ଣ କରି ପକାଇବେ। ଖୁବ୍ ଗୋଟାଏ ପାଟି କରି କହିଲେ, ନାହିଁ, ତୁମେ ଭୁବନେଶ୍ୱର କାହିଁ ଯାଇପାରିବ ନାହିଁ, ଘରେ ବସିଥାଅ। ବାବୁ କହିଲେ, ହଁ, ସତ ଠିକ୍ କହିଲ। କୁଆଡ଼େ 3 ଦିନ ଯାଏ ଯିବି? ଆଚ୍ଛା, ମୁଁ ଉଛୁଣି ଯାଉଛି, ଧବଳେଶ୍ୱର ମହାଦେବଙ୍କୁ ଦର୍ଶନ କରି ସଞ୍ଜ ଲେଉଟି ଆସିବି। ସାଆନ୍ତାଣୀ, ନା, ତାହା ବି ହେବ ନାହିଁ। ବାବୁ, ଆଚ୍ଛା, ନ ହେଲା ନାହିଁ। ଗୋଟା କେତେ ଟଙ୍କା ଦେଲ? କଟକ ସହର ଭିତରେ ଯେତେ ମହାଦେବ ଅଛନ୍ତି ପୂଜା କରି ବାହାରି ଆସେ। ସାଆନ୍ତାଣୀ, ଆଚ୍ଛା, ମକ୍ରାକୁ କହ ଗୋଟାଏ ବଗି ଡାକି ଆଣୁ, ଦୁହେଁ ଯାଇ ଠାକୁର ଦର୍ଶନ କରିବା, ପୂଜା ଦେବା। ବାବୁ ନିଶ୍ୱାସଟା ପକାଇ ଚାଲିଗଲେ। ଗୋଟାଏ ଜାଗାରେ ବସି ଟିକେ ଚିନ୍ତା କଲେ। ଆରେ, ଭଲ ଫିକରଟାଏ ମନରେ ପଡ଼ିଗଲା। ବାହାବା, ଆଚ୍ଛା କଥା। ଆଗ ଶୁଣୁଛ, ମୋ ଦେହଟା ବି ଭଲ ନାହିଁ। 12 ଆଡ଼େ ବୁଲିଲେ ଫେର କିଛି ଗୋଟାଏ ବେମାର ବାହାରି ପଡ଼ିପାରେ। ଖଡ଼ିରତ୍ନେ ଏ କଥା ବି କହିଛନ୍ତି। କୁଆଡ଼େ ନ ଯାଇ ମହାଦେବଙ୍କୁ ଧାରଣା କଲେ ସବୁ ରୋଗ ଛାଡ଼ିଯିବ। ସାଆନ୍ତାଣୀ, ସେ ଧାରଣା କି ରକମ? ବାବୁ, ରକମ କ'ଣ କି? ଯେତି ସେ କହିଛନ୍ତି। ପୁରା 5 ପହର କାଳ, ଧର 5 ପହର ହେଲେ ଏତେବେଳୁ ରାତି 9ଟା ଯାଏ। ଖଣ୍ଡେ ବଡ଼ କମ୍ବଳ ଘୋଡ଼ି ହୋଇ, ମୁହଁ ମାଡ଼ି ଲମ୍ବ ହୋଇ ଶୋଇପଡ଼ିବି। ଆଉ କିଛି କଥା ମନରେ ନ କରି ପୃଥିବୀରେ ଯେତେ ଠାକୁର ଦେବତା ଅଛନ୍ତି ସମସ୍ତଙ୍କୁ ଧ୍ୟାନ କରୁଥିବି। ସାଆନ୍ତାଣୀ କହିଲେ, ତାହାହେଲେ ସବୁ ଗ୍ରହ ଅବଳ କଟିଯିବ ତ? ବାବୁ ମନ ମଧ୍ୟରେ ଖୁସିଟାଏ ହୋଇ କହିଲେ, ହଁ। ଖଡ଼ିରତ୍ନେ କହିଛନ୍ତି,
ବିଲକୁଲ ଗ୍ରହ ଅବଳ କଟିଯିବ। ସେ ଆହୁରି ବି ଗୋଟାଏ କଥା ବାରମ୍ବାର କରି କହିଦେଇଛନ୍ତି, 10ଟି ଟଙ୍କା ଠାକୁରଙ୍କ ନାମରେ ମନାସି ମୁଣ୍ଡ ତଳେ ଦେଇଥିବି। ମାସକ ବାଦ ଦେହ ଭଲ ହୋଇଗଲେ ସେଇ ଟଙ୍କାରେ ଠାକୁର ପୂଜା ଆଉ ବ୍ରାହ୍ମଣ ବୈଷ୍ଣବଙ୍କୁ ଭୋଜନ ଦିଆଯିବ। ସାନ୍ତାଣୀ ଆଜି କ'ଣ କିଛି ଖାଇବ ନାହିଁ? ବାବୁ ରାମ ଠାକୁର ଦେବତା ଧ୍ୟାନ ବେଳେ କିଛି କ'ଣ ଖାଆନ୍ତି? ଦିନ ଯାକ ଉପାସ ଟୋପାଏ ପାଣି ବିନା? ସାନ୍ତାଣୀ ନିଶ୍ୱାସଟାଏ ପକାଇ କହିଲେ, ଆଚ୍ଛା ତେବେ ଧାରଣା ଦିଅ। ବାବୁ କହିଲେ, ଆଉ ଗୋଟାଏ କଥା, ଧାରଣା ଘର ମଧ୍ୟରେ ହେବ ନାହିଁ। ପବିତ୍ର ଥାନ ଲୋଡ଼ା। ଘରେ ଆଇଁଷ ରନ୍ଧାଯାଏ। ଧୂଆଁ ବୁଲି ଅପବିତ୍ର ହୋଇଯାଇଛି। ଆଉ ଦେବତା ତ ନୁହନ୍ତି, ହର ପାର୍ବତୀ କଥା। ଦାଣ୍ଡ ବଙ୍ଗଳା ପାଖରେ ଯେଉଁ ସାନ ଗମ୍ଭୀରୀ ଘର, ସେହି ଘରଟି ପବିତ୍ର। ସେ ଘର ନିରୋଳା ହେବ, ଖୁବ୍ ସାବଧାନ। ସେ ଘରେ ତିର୍ଲା ଲୋକ ଛାଇ ପଡ଼ିଲେ ପାଟି ଶୁଭିଲେ ଧ୍ୟାନ ଫଳ ମିଳିବ ନାହିଁ। ସବୁ ଅକାରଣ ହୋଇଯିବ। ସାବଧାନ, ସେ ପ୍ରସ୍ତରେ କେହି ତିର୍ଲା ଲୋକ ଛାଇ ପଡ଼ିବ ନାହିଁ। ପାଟି ବି ଶୁଭିବ ନାହିଁ। ସାନ୍ତାଣୀ ବାବୁଙ୍କ କଷ୍ଟ କଥା ମନରେ ପକାଇ ଭାରି ମନ ଦୁଃଖ କରି ଘର ଭିତରକୁ ଚାଲିଗଲେ। ତେତିକି ବେଳେ ରୋଷେଇଆ ବ୍ରାହ୍ମଣ ଆସି ପଚାରିଲା, ଆଜି କ'ଣ ରୋଷେଇ ହେବ? ସାନ୍ତାଣୀ, ଆଜି ବାବୁଙ୍କର ଉପାସ, ମୁଁ ଆଉ କ'ଣ ଖାଇବି? ରୋଷେଇ ସବୁ ବନ୍ଦ। ରୋଷେଇଆ ବ୍ରାହ୍ମଣ ଟିକେ ମୁରକେଶା ଦେଇ ଚାଲିଗଲା। ମନରେ ବିଚାରିଲା, ଆମ ସାନ୍ତାଣୀ ଗୋଟିଏ ଅଦ୍ଭୁତ ସ୍ତ୍ରୀ, ସ୍ୱାମୀ ଉପରେ ଭକ୍ତିର ସୀମା ନାହିଁ। ବାବୁ ଟିକେ ବାଧକି ପଡ଼ିଲେ। ଆପେ ନ ଖାଇ ନ ପିଇ ଦିନ ଯାକ ପାଖରେ ବସି ସେବା କରୁଥିବେ। ଆଉ ରାଗିଲେ ତ ବାଡ଼ି ପଡ଼ୁ, ଛାଞ୍ଚୁଣି ପଡ଼ୁ, ଯାହା ହାତରେ ପଡ଼ୁ ବାଡ଼େଇବାକୁ ଧାଇଁବେ। ଯାବତ ଖରାପ କଥାରେ ଗାଳି ଦେବେ। ହେଲେ ସାନ୍ତାଣୀଟି ବଡ଼ ଭଲ, ବଡ଼ ଲୋକ ଝିଅ, ବଡ଼ ଲୋକ ବୋହୂ, ମନ ବି ସେହିପରି ବଡ଼, ମାତ୍ର ଟିକିଏ ରାଗି, ମୁହଁଟା ବଡ଼ କଡ଼ା। ବାବୁ ମକ୍ରା ଚାକର ଟୋକାକୁ ଦାଣ୍ଡପଟକୁ ଡାକି ଖୁବ୍ ତୁନି ଖୁବ୍ ସାକୁଲେ କହିଲେ, ଶୁଣ ମକରୁ, ଗୋଟାଏ କାମ ମୋ ପାଇଁ କରିବୁ। ଏହି କମ୍ବଳ ଖଣ୍ଡ ଘୋଡ଼ି ହୋଇ ଗମ୍ଭୀରି ଭିତରେ କବାଟକୁ ଆଉଜି ଶୋଇଥା। ରାତି ଘଡ଼ିକ ସରିକି ମୁଁ ଲେଉଟି ଆସିବି, ତେତେବେଳେ ଯାଇ ଶୋଇଥିବୁ। ଖବରଦାର, ଘରୁ ବାହାରିବୁ ନାହିଁ। ମକ୍ରା, ଆଜ୍ଞା ନା, ମୁଁ ପାରିବି ନାହିଁ। ସାନ୍ତାଣୀ ଗାଳି ଦେବେ, ଖପା ହେବେ। ବାବୁ ଖପା ହୋଇ କହିଲେ, ପାଜି ଦୁଷ୍ଟ ଭୂତ, ମୋ କଥା ଶୁଣିବୁ ନାହିଁ, ଜାଣୁ ବାଡ଼େଇ ପକାଇବି। ଟିକିଏ ବାଦ କହିଲେ, ନାହିଁରେ ମକରୁ ନାହିଁରେ, ମୁଁ ତୁଚ୍ଛା ଟାପରା କରୁଥିଲି। ଦେଖ ମକରୁ, ତୁ କେନ୍ଦ୍ରାପଡ଼ା ମାମୁଁ ଘରକୁ ଯିବୁ କହୁଥିଲୁ, କାଲି ଯିବୁ। 4 ଦିନ ଛୁଟି ଦେଲି, ଏହିନେ 4ଟା ଟଙ୍କା ଖରଚ କରିବୁ, ଆଉ କାଲି ତୋତେ ଗୋଟାଏ ଅଙ୍ଗା କିଣିଦେବି। ମକରୁ ଆଉ କିଛି କଥା ନ କହି କମ୍ବଳ ଘୋଡ଼ି ହୋଇ ଗମ୍ଭୀରି ଭିତରେ ଧାରଣା ଦେଇ ଶୋଇପଡ଼ିଲା। ଏଣେ ସାନ୍ତାଣୀଙ୍କ ମନରେ ସୁଖ ନାହିଁ। ଗାଧୋଇ ଆସି ଆପଣା ଶୋଇବା ଘରେ ଖଣ୍ଡେ ଆସନ ପାରି ବସିଲେ। ଯେତେ ଠାକୁର ଦେବତାଙ୍କ ନାମ ମନରେ ପଡ଼ିଲା, ବାବୁଙ୍କ ଗ୍ରହ ଅବଳ ଶାନ୍ତି ପାଇଁ ପ୍ରାର୍ଥନା କଲେ। ଧବଳେଶ୍ୱରଙ୍କୁ ସହସ୍ର ପଞ୍ଚାମୃତ ମାନିଲେ। ହେ ମା କଟକଚଣ୍ଡୀ, କାଳିଗଳିର କାଳି ଠାକୁରାଣୀ, ବାବୁଙ୍କ ଦେହ ଭଲ ହୋଇଯାଉ। ମୁଁ ଦୁହିଁଙ୍କୁ 2 ଖଣ୍ଡ କଳା କସ୍ତା ଶାଢ଼ୀ, ଯୋଡ଼ାଏ କଳା ବୋଦା ବଳି ଦେବି। ଏପରି ଠାକୁର ଦେବତା ଡାକୁ ଡାକୁ ଦିନ 3 ପହର ବିତିଗଲାଣି। ମନରେ କଲେ, ବାବୁ ଧ୍ୟାନରୁ ଉଠି କ'ଣ ଖାଇବେ? ଅନ୍ନ ତ ଛୁଇଁବେ ନାହିଁ, ଫଳାହାର କରିବେ। ପାଚଲା କଦଳୀ, ନଡ଼ିଆ, ଛେନା, ଦୁଧ, ଦହି ସବୁ ସଜିଲ କରି ଘରେ ଥୋଇଦେଲେ। ଥରକୁ ଥର ବାହାର ଛାଇକୁ ଅନାଉଛନ୍ତି। ଆଉ ଦିନ 2 ଘଡ଼ି ଅଛି। ମଝି ବାହାର ଖରା ଚାଳି ଉପରକୁ ଉଠିଗଲାଣି। ହାତରେ ଆଉ କିଛି ପାଇଟି ନାହିଁ। ଘର ବାହାରେ ନହର ପହର ହେଉଛନ୍ତି। ସନ୍ଧ୍ୟା ହୋଇ ଆସିଲା। ଧୀରେ ଧୀରେ ଗମ୍ଭୀରି ଦୁଆର ପାଖକୁ ଗଲେ। ବାବୁ କହିଛନ୍ତି, ତିର୍ଲା ଲୋକ ଛାଇ ପଡ଼ିବ ନାହିଁ, କାଳେ ପାଟିରୁ କଥା ବାହାରି ପଡ଼ିବ। ଆପଣା ପଣତକାନି ପାଟିରେ ଜାକିଦେଲେ। ଅଳ୍ପ ଟିକିଏ କବାଟ ମେଲେଇ ଦେଲେ। ଘର ଭିତରଟା ଭଲ ଦିଶୁନାହିଁ, ଅନ୍ଧାରିଆ। ବାବୁ ସ୍ଥିର ହୋଇ ଧ୍ୟାନରେ ପଡ଼ିଛନ୍ତି। ହାୟ, ବାବୁଙ୍କୁ କେତେ ବାଧୁଥିବ। ହେ ଠାକୁର ଦେବତାମାନେ, ମୋ ବାବୁଙ୍କୁ ଭଲ କରିଦିଅ। ଦେବତାମାନେ ସତ ଅଛନ୍ତି, ଦୁଃଖୀର ଗୁହାରି ଶୁଣନ୍ତି। ମୁଁ କେତେ ପ୍ରାର୍ଥନା କଲି, ବାବୁଙ୍କ ନିଶାଖିଆ ଛଡ଼ାଇ ଦିଅ। ମା କାଳୀ ଠାକୁରାଣୀ, ବାବୁଙ୍କ ଦେହ ଭଲ କରିଦିଅ। ଗୋଟାଏ କାଳିଆ ବୋଦା ଆଉ ଗୋଟାଏ କାଳିଆ କୁକୁଡ଼ା ବଳି ଦେବି। ଭୁଇଁରେ ମୁଣ୍ଡ ଲଗାଇ ଠାକୁର ଦେବତାଙ୍କୁ ଢେର ଥର ଜୁହାର କଲେ। ତହିଁ ବାଦେ ଅଳ୍ପ ଦୁଆର ମେଲା କରି ଭିତରକୁ ଯେମିତି ଗୋଡ଼ ବଢ଼େଇ ଦେଇଛନ୍ତି। ଅନ୍ଧାରିଆ, କମ୍ବଳ ଭଲ ଦିଶୁନାହିଁ। ଏକାବେଳକେ ବାବୁଙ୍କ ମୁଣ୍ଡରେ ଗୋଡ଼ ପଡ଼ିଗଲା। ଜିଭ କାମୁଡ଼ି ପଛକୁ ନେଉଟି ପଡ଼ିଲେ। କାନ୍ଦି ପକାଇଲେ, ହାୟ, ମୁଁ କେଡ଼େ ଅପରାଧ କଲି। ହାତ ଯୋଡ଼ି ବାବୁଙ୍କ ଉଦ୍ଦେଶ୍ୟରେ, ଠାକୁର ଦେବତାଙ୍କ ଉଦ୍ଦେଶ୍ୟରେ ଢେର ଥର କ୍ଷମା ମାଗିଲେ। ତହିଁ ଉତ୍ତାରେ ଧୀରେ ଧୀରେ ଭଲ କରି ଅନାଇ ଭିତରକୁ ଗଲେ। ବାବୁଙ୍କ 2 ଗୋଡ଼ 3 ଥର ମୁଣ୍ଡରେ ଲଗାଇ ଜୁହାର କଲେ। ଜୁହାର କଲାବେଳେ କମ୍ବଳ ଗୋଟାଯାକ ଥରି ଯାଉଥାଏ। ଜୁହାର ବେଳେ ବାବୁଙ୍କ ଗୋଡ଼ରୁ, ହାତରୁ ଝାଳ ଲାଗିଲା। ହାୟ, ବାବୁ ଝାଳରେ ବୁଡ଼ି ଗଲେଣି। ପଣନ୍ତକାନିରେ ଗୋଡ଼ ପିଠି ଭଲ କରି ପୋଛିଦେଲେ। ମୁହଁ ପୋଛିବାକୁ ଯାଇ ଦେଖିଲେ ମୁଛ ହାତକୁ ଲାଗିଲା ନାହିଁ। ଏ କ'ଣ? ବାବୁଙ୍କ ମୁଛ କାହିଁ? 2 ଥର ଅଣ୍ଡାଳିଲେ, 3 ଥର ଅଣ୍ଡାଳିଲେ, ନାହିଁ ତ ମୁଛ କାହିଁ? ଭାରି ସନ୍ଦେହ ହେଲା। କବାଟ ଭଲ କରି ମେଲାଇ ଦେଇ ଅନାଇଲେ। କମ୍ବଳଟା ଟାଣି ପକାଇଲେ। ଭାରି ରାଗି ଯାଇ ପଛକୁ ଡେଇଁ ପଡ଼ି ପାଟିଟାଏ କରି କହିଲେ, ଡାଙ୍କୁଣିଖିଆ, ଅଳପଇସିଆ, ନଈଶୁଆ, କିରେ ମକ୍ରା, ତୁ ଏଠି କ୍ୟାଁ ପଡ଼ିଛୁ ରେ? ମକ୍ରା ଆଉ କ'ଣ କହିବ?
ଚୋରଟି ପରି ହାତ ଯୋଡ଼ି କାନ୍ଥକୁ ଆଉଜି ତୁନି ହୋଇ ଛିଡ଼ା ହୋଇଛି। ସାନ୍ତାଣୀ ଘଡ଼ିଏ ଯାଏ ଗର୍ଜନ କରି ଥକି ପଡ଼ିଲେଣି। ତାହା ବାଦେ ମନରେ ବିଚାର କଲେ ନାହିଁ ଗୋଳମାଳ କଲେ ଭଲ ହେବ ନାହିଁ। ଅସଲ କଥାଟା କ'ଣ ବୁଝିବାକୁ ହେବ। ମକରାକୁ ସଲାରେ ରଖିବାକୁ ହେବ। ଧୀରେ ଧୀରେ କଅଁଳି କଅଁଳି କହିଲେ, ଆରେ ମକରୁ, ତୁ ମାମୁଁ ଘରକୁ ଯିବୁ କହୁଥିଲୁ ପରା। ଯା କାଲି ଯିବୁ। ଏଇନେ 4ଟା ଟଙ୍କା ବାଟ ଖର୍ଚ୍ଚ ଦେବୁ, ଖଜା କିଣି ଖାଇବୁ। କାଲି ତୋତେ ଗୋଟାଏ ମାଣିଆବନ୍ଧି ଯଥା ଦେବି, ପିନ୍ଧିବୁ। ଉଛୁଣି କିଛି ପାଟି କରନା। ଯା, ରୋଷେଇ ଘର କୋଣରେ ତୁନି ହୋଇ ବସିଥିବୁ। ମକରା ମନେ କରିଥିଲା ସାନ୍ତାଣୀ ବାଡ଼େଇ ପକାଇବେ। ଏ କ'ଣ, ନଗଦ ସାଙ୍ଗେ ସାଙ୍ଗେ 4ଟା ଟଙ୍କା, ପୁଣି ଯୋଡ଼ାଏ ଲୁଗା ମିଳିବ। ମନର ଆନନ୍ଦଟା ସମ୍ଭାଳି ପାରୁନାହିଁ। ଶାନ୍ତଙ୍କ ଟଙ୍କା ପୁଞ୍ଜାକ ଅଣ୍ଟିରେ ଖୋସିଥିଲା। କାଢ଼ି ଏ ଟଙ୍କା ସାଙ୍ଗରେ ମିଳେଇ 2 ଥର 3 ଥର ଗଣିଲା। 8 ଟଙ୍କା ଭଲ କରି ଅଣ୍ଟିରେ ଖୋସି ରୋଷେଇ ଘର କୋଣରେ ଲୁଚିଲା। ସାନ୍ତାଣୀ ଗମ୍ଭୀରି ଭିତରେ ମକରା ଜାଗାରେ ଧାରଣା ଦେଇ ପଡ଼ି ରହିଲେ। ରାତି ପହରକ ସରିକି ଚନ୍ଦ୍ରମଣି ବାବୁ ତୁନି ତୁନି ଆସି ଗମ୍ଭୀରି ଦୁଆରେ ପହଞ୍ଚିଗଲେ। ପୁରା ନିଶା, ଚାଲିବା ବେଳେ ଗୋଡ଼ ଟଳି ଯାଉଛି, ପାଟି ଖନି ବାଜୁଛି। ଧଡ଼ କରି କବାଟଟା ମେଲାଇ ଦେଲେ। ମକରା ଧାରଣା ଦେଇ ପଡ଼ିଛି। ବାବୁ ଭାରି ଖୁସିଟାଏ ହୋଇ ନାଚି ଗୀତ ଆରମ୍ଭ କଲେ। ବାହାବା ମଜାଦାର, ମଦ ଗଞ୍ଜା ଗୁଣ ଯେ ଜାଣେ ସେଇ ତ ସମଲାର। ଉଠ ଭାଇ ମକରୁ, ସାବାସ ବାବା ମକରୁ, मेरी दोस्त मकराम। सुन मकरा, उठ उठ, एथर केउ सड़ा साड़ी डर रे। मकरा, अजिका मजा कथा केते कौन कहबी। तो सान्ताणी पोइलीटा दिमास हैला अटकाइछि, पाटी पड़ी जाइथिला। दिमासर मजा दिनके फते। अरे से कौन आजिका कथा। ता संगरे 3 वर्षर दोस्ती प्रीति, सेई जे गोपाल बाबू घर को नाचिबाको आसीथिला सेई दिनु दोस्ती। साबास मजेदार। ता नाम कौन जानू। तो सान्ताणी नामटा हैला सुलचुना। सुल कौन ना, पोखरी रे हुए, चुना चकुड़ी पिठा हुए। छी छी छी, की अपरछनिया नाम। ता नाम उस्मान तारा। बाहाबा मजेदार, जीते रहो मेरी उस्मान तारा। नामटा जिमितिका, गुण भी सही रकम। गुण तो गुण उस्मान तारा, क्या मजेदार। देखो तो मकराम, तार केते बुद्धि, केते मेहरबानी। पुराना दोस्ती भूली पारी नहीं। काली आसी जिमिति कटकरे गोड़ देइछि, मते डाकी पठाइछि। मु ताकू देखि निधि पाई गली। से तो आनंद रे हसी हसी ढଳି पड़िला। मु बिछणा रे बसिछि कि ना, लागिला मालर धूम, सब ठीक ठाक सजिल करी रखिछि। टीपा गंजेई, मद ठुका, मेरू सब ठीक। आग फिटिला माल बोतल। आस्का रम नुहे, असल बिलाती नंबर 1। तु जेबे ग्लासे टाणी दियंतु देखंतु मजा। आमे दिजण संगे संगे बोतल खाली करदेलु। खाली रो तुच्छा रो टोपाए पानी नहीं। तो सान्ताणी रोज निजे तैयारी करे पूरी, सरभजा, खीरी। आरे छी, से गुडाक तो बिराड़ी खाए। से जे करी रखिथिला लुणिया बुट भजा, सुकुआ पोड़ा, माल संगको मजादार पेटे मारी देली। ए मजादार। तो सान्ताणी को चिता देई किमितिका 10 टंका मारी नैथिली। से सबु मौज जागा को तुच्छा हातरे केही जाए। ता आगरे टंका जिमिति थोई देइछि। टिकिए चाही देई मुह मोड़ी देला। मु हुसियार मणिष, तो सान्ताणी परी कौन हेंडा बुझी पारिली। पसंद हैला नहीं। किमिति पसंद हबरे दिन राति रे मजुरा कले सह सह पाए। मु कही आसीछि काली 100 टंका देबी। से हसी हसी कहिला, टंका कौन हेबो, तुमे आसीबो। सत सत से कौन टंका चाहे मौज। से टंका चाहे नहीं, तार कौन टंकार अभाव। हेले मु कौन असत्य हेबी। जवाब देइछि तो टंका देइछि। मरद की बात हाथी का दात। काली टंका 100 कोठू आनिबी जानू। हो बड़ मजा। तो सान्ताणी नाटबंदी टंका सही सिनुकरे रखिछि। गोटाए लुहा कंटारे सिंधुकटा फिटाई पकाई आछा करी चिता देबी। 2-3 थर टंका नेलिणी। सान्ताणी बोपा, ता गोसाई बापा भी बुझी पारिबो नाही। सिनुकरे ढेर टंका रखिछि, मो हातरे पड़ीगले कटकर फांके मौजरे भसाई दियंती। तो सान्ताणी जदि गिलासे मद टाणी दियंता, बुझंता केड़े मौज। से मौज बुझिछि उस्मान तारा। एइटा काठ मूर्तिटाए, आज माल संगरे पेटे चाट पकेइछि। तो सान्ताणी बाप सळा भी 7 जन्मरे देखि नथिबो। सान्ताणी कंबळ खंडक 5 हाथ दूरको फोपाड़ी देई देई पड़िले। भारी गोटाए गर्जन करी कहिले, कौन कहिलु मदुआ, जोगिनिखिया। मो बाप तो सळा दिन जाक केउंठी पड़िथिलु रे। हूँ कौन, उस्मान तारा। बाबू तो डर रे छानिया होई गलेनी। चंचल कही पकाइले, ना ना, मु कहीं जाई नहीं। टिके बाहर को प्रसाब करने को जाइथिली। तुम राण तुम मुंड छुंची। सान्ताणी तो क्रोधरे अज्ञान। हाँ रे, मो मुंड छुईलु, मु मरिबा को चाहिछु। घरे गोटाए छांचुणी पड़िथिला। सेटा धरी दे प्रहार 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 मुंडरे पिठिरे हातरे जोठी बाजू। बाबू संभाली पारिले नहीं। दे दौड़। निशा झुंकरे गोड़ टळमळ हेउछि। दुलदाल पड़ीगले, ता उपरे भी पानी असरा परी पड़ुछि। सान्ताणी थकी जिबारु घर भितर को जाई भूईरे लटकरी सोई पड़े। आकुल होई कांदुछंती। कांदु कांदु जेते ठाकुर देवता मनरे पड़िले, समस्तंकु डाकी क्षमा मागिले, हे ठाकुर देवता माने
ମୋତେ କ୍ଷମା କର, ମୋ ଦେବତା ସ୍ୱାମୀକୁ ବାଡ଼େଇଛି, ବଡ଼ ଅପରାଧ କରିଛି, ଦୋଷ କ୍ଷମା କର, ଆଉ ମୋ ସ୍ୱାମୀକୁ ସୁବୁଦ୍ଧି ଦିଅ। ରାତି ପାହିଗଲାଣି, ସାନ୍ତାଣୀଙ୍କ ରାଗଟା ବି ଚାଲିଗଲାଣି। ଧୀରେ ଧୀରେ ଯାଇ ଦେଖିଲେ ବାବୁ ଠା ଭୂଇଁରେ ପଡ଼ିଛନ୍ତି। ନିଶା ଛାଡ଼ିଗଲାଣି। ସକାଳୁଆ ଶୀତଳ ପବନ ଲାଗି ଭାରି ନିଦଟାଏ ହୋଇଛି। ଘଡ଼ ଘଡ଼ କରି ନାକ ଡାକୁଛି। ସାନ୍ତାଣୀ ଅନାଇ ଦେଖିଲେ ପିଠି ହାତ ଗୋଡ଼ ଜାଗା ଜାଗା ଛାଞ୍ଚୁଣି ମାଡ଼ରେ ଫୁଲି ଯାଇଛି। ଗୋଟାଏ ଗୋଟାଏ ଜାଗାରେ ରକ୍ତ ବହି ଶୁଖିଗଲାଣି। ଏସବୁ ଦେଖି ଭାରି ଆକୁଳରେ କାନ୍ଦିଲେ। ହାୟ, ମୁଁ କ'ଣ କଲି? ସ୍ୱାମୀ ଦେବତାଙ୍କୁ ଛାଞ୍ଚୁଣିରେ ବାଡ଼େଇଲି। ହାୟ ହାୟ, ମୋ ଦଶା କ'ଣ ହେବ? ଆଉ ଥରେ ଡାକିଲେ ଠାକୁର ଦେବତାମାନେ, ମୋ ଦୋଷ କ୍ଷମା କର। ଝର ଝର ହୋଇ ଦୁଇ ଆଖିରୁ ଦି ଧାର ବହୁଛି। ଗିନାଏ ରାଶି ମାଲପା ଆଣି ଖୋଲା ଜାଗାମାନଙ୍କରେ ଧୀରେ ଧୀରେ ଘଷି ଦେଲେ, ଆଉ ଗିନାଏ ମାଲପା ଆଣି ଦେହଯାକ ଲଗାଇ ଦେଲେ। ଦିନ 2 ଘଡ଼ି ସରିକି ବାବୁଙ୍କ ନିଦ ଭାଙ୍ଗିଲା। ଟିକେ ଅନାଇ ଦେଲେ, ସାନ୍ତାଣୀ ପାଖରେ ବସିଛନ୍ତି। ମନରେ ଭାରି ଗୋଟାଏ ଡର ପଶିଗଲା। କେଜାଣେ ଆଉ ଥରେ ବା ଛାଞ୍ଚୁଣିରେ ବାଡ଼େଇ ପକେଇବେ। ଆଉ ନିଦ ତ ନାହିଁ, ଆଖି ବୁଜୁଜି ଘାଲେଇ ପଡ଼ିଥାନ୍ତି। ଆଉ ଥରେ ଧୀରେ ଧୀରେ ଅନାଇ ଦେଖିଲେ, ସାନ୍ତାଣୀଙ୍କର ରାଗର ଚିହ୍ନ ନାହିଁ। ଦୁଇ ଆଖିରୁ ଦୁଇଟା ଧାରା ବହି ଯାଉଛି। ଧୀରେ ଧୀରେ ଗୋଡ଼ରେ ତେଲ ଘଷି ଦେଉଛନ୍ତି। ସାନ୍ତାଣୀ ବୁଝିପାରିଲେ ବାବୁଙ୍କର ନିଦ ଭାଙ୍ଗିଗଲାଣି। 4 ମାଠିଆ ଜଳ ଅଣାଇ ଶୋଇବା ଜାଗାରେ ଥୋଇଲେ। ବାବୁଙ୍କ ହାତ ଧରି ଉଠାଇ ବସାଇଲେ। ମୁଣ୍ଡରେ ଦେହରେ ଜଳ ଢାଳି ଭଲ କରି ସ୍ନାନଟା କରାଇଦେଲେ। ବାବୁଙ୍କର ନିଶାର ଖେଉରିରେ ଦେହଟା ଜଳୁଥିଲା। ଜଳ ପଡ଼ି ବଡ଼ ଆରାମ ଲାଗୁଥାଏ। ଆଖି ବୁଜି ଠାକୁରଟି ପରି ଧୀର ହୋଇ ବସିଥାନ୍ତି। ସାନ୍ତାଣୀ ଶୁଖିଲା ଲୁଗା ପିନ୍ଧାଇ ଦେଲେ। ରୋଷେୟା ଭାତ ପରସିଗଲା। ସାନ୍ତାଣୀ ବଳେଇ ବଳେଇ ଦିଟା ଭୋଜନ କରାଇଲେ। ତହିଁ ବାଦେ ଭଲ କରି ସେଜଟା ପାରି ବାବୁଙ୍କୁ ଶୁଆଇ ଦେଲେ। କାଲିଠାରୁ ସାନ୍ତାଣୀଙ୍କର ଉପାସ। ଆଜି ବି ଜଳ ସ୍ପର୍ଶ ନାହିଁ। ସ୍ୱାମୀଙ୍କ ଗୋଡ଼ ତଳେ ବସି ହାତ ବୁଲାଉଛନ୍ତି। ଦିନଯାକ ଆଖିରୁ ପାଣି ଶୁଖିବାକୁ ନାହିଁ। ମନ ମଧ୍ୟରେ ଠାକୁର ଦେବତାଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ମୋ ଦୋଷ କ୍ଷମା କର, ମୋ ସ୍ୱାମୀଙ୍କୁ ବୁଦ୍ଧି ଦିଅ। ଦିନଯାକ ସ୍ୱାମୀ ସ୍ତ୍ରୀ କାହାରି ମୁହଁରୁ କଥା ବାହାରି ନାହିଁ। ଘରେ ଚାକର ଚାକରାଣୀ ମଧ୍ୟ ସମସ୍ତେ ତୁନି ତାନି। ସ୍ୱାମୀ ସ୍ତ୍ରୀ କେହି କାହାରି ମୁହଁକୁ ଲାଜରେ ଭରସି ଚାହିଁ ପାରୁନାହାନ୍ତି। ପରସ୍ପର ଦୁହେଁ ଆପଣା ଆପଣାକୁ ଅପରାଧୀ ମଣି ମନସ୍ତୁଷ୍ଟି ପାଇଁ ସାଧ୍ୟାନୁସାରେ ଚେଷ୍ଟା କରୁଥାନ୍ତି। ବାବୁଙ୍କ ମନ ମଧ୍ୟରେ ପ୍ରତିଜ୍ଞା, ଆଜିଠାରୁ ସବୁ ନିଶା ଗୋରକ୍ତ ବିଷ୍ଠା। 2 ମାସ ଗଲା, 4 ମାସ ଗଲା, 6 ମାସ ବି ଗଲାଣି। ସାଇ ପଡ଼ିଶା ଜ୍ଞାତି ବନ୍ଧୁ ବାବୁମାନେ ଦେଖିଲେ ଚନ୍ଦ୍ରମଣି ବାବୁଙ୍କ ଘରେ ରୋଜ ସକାଳ ଯେ 2 ଜଣଙ୍କ ମଧ୍ୟରେ ଭଟ ଭଟ ଲାଗିଥାଏ। କିଛି ଶୁଣାଶୁଣି ନାହିଁ। 2 ଜଣ ଏକ ଜାଗାରେ ବସି ହସି ଖୁସି କଥାବାର୍ତ୍ତା କରନ୍ତି, କିତାବ ପଢ଼ନ୍ତି। ଉତ୍କଳ ସାହିତ୍ୟ, ମୁକୁର, ଦୀପିକା ଖବରକାଗଜ ପଢ଼ନ୍ତି। ବାବୁ ହେଣ୍ଡ ନୋଟରେ ଢେର ଟଙ୍କା ଦେଣା କରି ପକାଇଥିଲେ। ବର୍ଷଟା ଭିତରେ ଅଧାଅଧି ସୁଝିଗଲାଣି। ବାବୁ ଘରୁ ବାହାରନ୍ତି ନାହିଁ। କେଉଁ ଜାଗାରୁ ନାଟ ତାମସାର ନିମନ୍ତ୍ରଣ ଆସିଲେ ସାନ୍ତାଣୀ ହେଣ୍ଟାରିଲେ, ପେଲାପେଲି କଲେ ବି ବାହାରୁ ନାହାନ୍ତି। ଦିନେ ଦିନେ ସଞ୍ଜବେଳେ 2 ଜଣ ବଗିଟିରେ ବସି ସହରଯାକ ବୁଲି ଆସନ୍ତି। ସହର ଲୋକେ ସାଙ୍ଗସୁଙ୍ଗା ବାବୁମାନେ ଦେଖି ଶୁଣି ଆଶ୍ଚର୍ଯ୍ୟ। ଆରେ କଥା କ'ଣ? ବାବୁଙ୍କ ବାପେ ଜମିଦାର ଶ୍ୟାମ ପଟ୍ଟନାୟକେ ମାଷ୍ଟର ରଖି ବାବୁଙ୍କୁ ପଢ଼ାଇଲେ। ସ୍କୁଲରେ ବି ପଢ଼ୁଥାନ୍ତି। ଏତେ ପଢ଼ିଲେ କ'ଣ ହେଲା? ମଦ ସଙ୍ଗରେ ପଡ଼ି ଭାରି ନିଶାଖୋର ହୋଇଗଲେ। କେବଳ ଦିନ ରାତି ବଦଖିଆଲି। ଚରିତ୍ର ଏକାବେଳକେ ଗଲା। ରାତିଯାକ ମନ୍ଦ ଜାଗାମାନଙ୍କରେ ବୁଲାବୁଲି। ଯେତେ ମତୁଆଲା ମନ୍ଦ ଲୋକ ସାଙ୍ଗ। ଭଲ ଲୋକେ 5 ଜଣ କହିଲେ, ପୁଅ ବିବାହ ହେଲେ ଚରିତ୍ର ବଦଳିଯିବ। ରାମକୃଷ୍ଣ ମହାନ୍ତିଙ୍କର ଗୋଟିଏ ଝିଅ, ପରମା ସୁନ୍ଦରୀ, ଖୁବ୍ ଗୁଣବତୀ। ଜମିଦାର ବାବୁ ତାକୁ ବୋହୂ କରି ଆଣିଲେ। ଏବେ ବି ପୁଅ ସୁଧୁରିଲା ନାହିଁ। ଘରୁ ମାଲମତା ନଗଦ ଟଙ୍କା ଚୋରି କରି ଉଡ଼ାଏ। ଦେଣା 5 ଟଙ୍କା ନେଇ 20 ଟଙ୍କାର ହ୍ୟାଣ୍ଡ ନୋଟ ଲେଖିଦିଏ। ଏଣେ ଘର କଥା, ଜମିଦାରୀ କଥା କିଛି ବୁଝିବାକୁ ନାହିଁ। ଜମିଦାର ବାବୁ ଦେଖିଲେ ଆଉ ହେବ ନାହିଁ। କୁଳାଙ୍ଗାରଟା ବିଷୟ ସମ୍ପତ୍ତି ସବୁ ଉଡ଼େଇ ଦେବ। ବହୁ ଶ୍ରୀମତୀ ସୁଲୋଚନା ଦେଇ ନାମରେ ଚଳାଚଳ ସମସ୍ତ ସମ୍ପତ୍ତି ଲେଖିଦେଇ ଯାଇଛନ୍ତି। ବାପା ଯେତେ ବୁଝାଇଥିଲେ, ଶ୍ୱଶୁରେ ଆସି ଯେତେ ବୁଝାଇଥିଲେ, କାହିଁରେ କିଛି ହୋଇନଥିଲା। ହଠାତ୍ ରାତିକ ଭିତରେ ଏତେ ଭଲ ଲୋକ ପାଲଟି ଗଲେ କିପରି? ଗୋପୀ ବାବୁ ଜଣ ମସ୍କରିଆ ଭଳିଆ ଲୋକ। ହସି ହସି କହିଲେ, ସେଦିନ ରାତିରେ ସାନ୍ତାଣୀ ଯେ ଅର୍ଦାଳିଆ ଛାଞ୍ଚୁଣି ବୃଷ୍ଟି କରିଥିଲେ, ଏଇଟା ତାହାରି ଫଳ। ନିଶା ବଧଖିଆଲି ଯେତେ ଉତ୍କଟ ରୋଗ, ଛାଞ୍ଚୁଣି ପ୍ରହାର ଔଷଧରେ ସବୁ ଛାଡ଼େ। ଶ୍ୟାମଘନ ବାବୁ ହସି ହସି କହିଲେ, କାହିଁ ବୈଦ୍ୟଶାସ୍ତ୍ର, ଡାକ୍ତରୀ କିତାବ, କାହିଁରେ ଏ ରୋଗକୁ ଏ ଔଷଧର ତ ବ୍ୟବସ୍ଥା ନାହିଁ। ଗୋପୀ ବାବୁ କହିଲେ, ଆରେ ତୁମେ ବୁଝିଲ ନାହିଁ, ଏଇଟା ସାନ୍ତାଣୀଙ୍କର ଆବିଷ୍କାର, ପେଟେଣ୍ଟ ମେଡିସିନ। ପୂର୍ବ ଦୁଷ୍କୃତି ହେତୁରୁ ଯଦି କୌଣସି ସୁନ୍ଦରୀଙ୍କ ସେ ଅର୍ଥାତ୍ ସେମାନେ ଯଦି ଏପରି ରୋଗଗ୍ରସ୍ତ ହୋଇଥାନ୍ତି, ଲେଖକର ବିନୟ ପୁରସ୍ସର ନିବେଦନ ମିଦଂ। ଏହି ପେଟେଣ୍ଟ